ଅର୍ଗସରେ ଖବର ପ୍ରସାରଣ ହେଲା, ବଳରାମଙ୍କ ପାଖରେ ସାହାଯ୍ୟ ପହଞ୍ଚିଲା। ବନ୍ତ ବ୍ଲକ ବସନ୍ତିଆ ଗାଁର 58 ବର୍ଷୀୟ ବଳରାମ ସାହୁ ପର ଘରେ ମୂଲ ଲାଗିଲେ ଦୁଃଖେ କଷ୍ଟେ ଜଳିଯାଏ ପରିବାର। ଏବେ କିନ୍ତୁ ମଜୁରୀ ଲାଗିବାକୁ ଶରୀରରେ ବଳ ନାହିଁ, ଦିନକୁ ଦିନ କ୍ଷୀଣ ହେବାର ଲାଗିଛି ଶରୀର। ବାହାରେ କାମ କରୁଥିବା ବେଳେ ହଠାତ୍ ଶରୀର ଯନ୍ତ୍ରଣା ଅନୁଭବ କରିଥିଲେ। ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସରକାରୀ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ ବଳରାମ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଶେଷରେ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ ମଧ୍ୟ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ଏ ଖବର ଅର୍ଗସ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ସହାୟତାର ହାତ ବଢ଼ିଛି। ସଂଗଠନ ପକ୍ଷରୁ ବଳରାମଙ୍କୁ 10,000ରୁ ଉର୍ଦ୍ଧ ଟଙ୍କା ସହିତ ରାସନ ସାମଗ୍ରୀ ମିଳିଛି। ଦେଖନ୍ତୁ, ମୁଁ 3 ବର୍ଷ ହେଲା ଘରେ ପଡ଼ିନି, ଏଇ ମିସ୍ତ୍ରୀଙ୍କ ସାଙ୍ଗରେ ଯାଇ ବାଲି ସିମେଣ୍ଟ କାମ କରୁଥିନି, ଆଗେ ସେଇଥିରେ ଆଣିକି ମୁଁ ଘର ଚଳାଉଥିନି। ଝିଅ ଦୁଇଟା ବିଦା କରିଦେନି, ସେ ଧାର ଉଦ୍ଧାର କରିକି ବର୍ତ୍ତମାନ ପାଇଁ ଝିଅ ଦୁଇଟା ବିଦା ହୋଇଯାଆନ୍ତି। ଛୋଟ ଛୁଆଟେ, ଛୋଟ ଛୁଆଟା ଅବଶ୍ୟ ସିଏ କ'ଣ କରିପାରିବ ଏଇନା ମୋ ପାଇଁ, ଆଉ ଘର ଚଳିବା ପାଇଁ ଯିଏ ଯେମିତି ଦେଉଛନ୍ତି ପଇସାଟେ, ମୁଁ ସେଥିରେ ବର୍ତ୍ତମାନ ଚଳୁଛି, ଦୟା ପାଇକି ସବୁ ଦେଉଛନ୍ତି। ଆମେ ସ୍ତ୍ରୀ ଦୁଇଟା ଚଳୁଛୁ। ଖବର ବାଜିଲା ପରେ 10,000 ଟଙ୍କା ଦେଇସାରିଛନ୍ତି, ରାସନ ଜିନିଷ ସୁଦ୍ଧା ଦେଇସାରିଛନ୍ତି, ଆଉ ଅଗ୍ରସ ନ୍ୟୁଜ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ସେମାନେ ଏମିତି କାମ କରିଚାରନ୍ତୁ, ଲୋକ ତାଙ୍କ ପ୍ରତି ପ୍ରତିକୃତ ହୁଅନ୍ତୁ। ଆଉ ମୁଁ ଚାହୁଁଛି ଆହୁରି କିଛି ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, କିଛିଟା ଆମକୁ ଆଉ ସାହାଯ୍ୟ କରନ୍ତୁ, ଆମେ ବଞ୍ଚିଯିବୁ। ଅର୍ଗସର ଖବର ପ୍ରସାରଣ ପରେ ମିଳିଛି ତାଙ୍କୁ, ଆଉ ସିଏ ତ ବହୁତ ଗରିବ ଥିଲେ, ତାଙ୍କର ସବୁ ସହାୟତା ପାଇଁ ଯାହା ହଉ ତାଙ୍କୁ ବହୁତ ଧନ୍ୟବାଦ, ଯିଏ ସବୁ ଦେଇଛନ୍ତି ସହାୟତା ତାଙ୍କୁ ବି ଧନ୍ୟବାଦ। ଖବର ପ୍ରସାରଣ ପରେ ବିଭିନ୍ନ ସଂଗଠନରୁ ଆସିଥିଲେ ଆଉ ତାଙ୍କୁ ସାହାଯ୍ୟ ବି ଦେଇଛନ୍ତି, ପଇସାପତ୍ର ଚଳଣି ପାଇଁ କ'ଣ ସାମଗ୍ରୀ ଦେଇଛନ୍ତି, ରାସନ କତୁରୁ ଆଉ ପନିପରିବା ପର୍ଯ୍ୟନ୍ତ ସବୁ ସାମଗ୍ରୀ ଦିଆଯାଇଛି। 10,000 ଟଙ୍କାରୁ ଉର୍ଦ୍ଧ ବି ମିଳିଛି ତାଙ୍କୁ, ଯାହା ହଉ ତାଙ୍କ ଦେହପା ଭଲମନ୍ଦ ପାଇଁ ଦେଇଯାଇଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଅର୍ଗସ ନ୍ୟୁଜ୍କୁ ଧନ୍ୟବାଦ, ତାଙ୍କ ରିପୋର୍ଟରକୁ ଧନ୍ୟବାଦ, ଯେତେ ଆଉ ଯେତିକି କିଛି ତାଙ୍କର ଅସୁବିଧା ସୁବିଧା ହୁଏ ଆଉ ଥରେ ତାଙ୍କୁ ଟିକେ ହେଲ୍ପ କରିବେ, ସାହାଯ୍ୟ ଧନ୍ୟବାଦ କରିବେ। 3 ବର୍ଷ ହେଲା ପଡ଼ିଛନ୍ତି, କିଛି କରିପାରୁନାହାନ୍ତି, ଛୋଟ ଛୁଆଟେ, ଝିଅ ଦୁଇଟା ହେଉଛି ସେମିତି ଦେନଧାର କରି ବାହାର କରିଦେନୁ, ଆଉ ହୁଏ ସେତେ ପଇସା ଗୋଟେ ଟଙ୍କା ମଧ୍ୟରେ ନାହିଁ, ଆଉ ଚଳିବାକୁ ବହୁତ ହଇରାଣ ହେଉଛୁ। ଅର୍ଗସ ନ୍ୟୁଜ୍ ଆସିକି ଆମ ଘରେ ହେଉଛି ଇଏ ପହଞ୍ଚିକି ନ୍ୟୁଜ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଦେଖିକି ଆସିକି 3-4 ସଂଗଠନ ଆସିକି ସାହାଯ୍ୟ କରୁଛନ୍ତି, 10,000ରୁ ଉର୍ଦ୍ଧ ସାହାଯ୍ୟ କରୁଛନ୍ତି। ପନିପରିବା ରେସନ ଜିନିଷ ଚାଉଳ ଜିନିଷ ସବୁ ଜିନିଷ ଆଣିକି ଦେଇଯାଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଅର୍ଗସ ନ୍ୟୁଜ୍କୁ ତାଙ୍କୁ ଧନ୍ୟବାଦ, ଆଉ ତାଙ୍କ ରିପୋର୍ଟକୁ ଧନ୍ୟବାଦ, ଆଉ ଯେଉଁ ସଂଗଠନମାନେ ଆସିଥିଲେ ତାଙ୍କୁ ବି ଧନ୍ୟବାଦ। ସେହିଭଳି ଭୁବନେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତ୍ରିଶକ୍ତି ଫାଉଣ୍ଡେସନ ପକ୍ଷରୁ 4,000 ଟଙ୍କା ସହିତ 1 ମାସର ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି। ସେହିପରି ଭୁବନେଶ୍ୱର ରାଜ୍ୟ ନାଗରିକ ସମାଜ ପକ୍ଷରୁ 5,000 ଟଙ୍କାର ଆର୍ଥିକ ସହାୟତା ଏବଂ ଏହା ସହିତ ଅଲ୍ ଇଣ୍ଡିଆ ହେଲ୍ଥ ଆଣ୍ଡ ଏଜୁକେସନ୍ ଟ୍ରଷ୍ଟ ପକ୍ଷରୁ 1,500 ଟଙ୍କାର 1 ମାସର ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଅର୍ଗସରେ ଦେଖିଥିଲୁ ଫାର୍ଷ୍ଟ, ତ ଖବର ପ୍ରସାରିତ ହେଲା ଦେଖିଲା ପରେ ଆମ ଭାଇମାନେ ମନସ୍ଥ କଲୁ ଯେ ସେ ଭାଇଙ୍କୁ ସହଯୋଗ କରିବା ପାଇଁ, ତ ସେଥିପାଇଁ ଆମେ ଫାଉଣ୍ଡେସନ ତରଫରୁ ଆସିକି ପହଞ୍ଚିଲୁ ଭଦ୍ରକରେ। ସେଠି ପହଞ୍ଚିକି ତାଙ୍କୁ କିଛି ମାସକର ରାସନ ସାମଗ୍ରୀ ସହ କିଛି ପନିପରିବା ଏବଂ ଆର୍ଥିକ ରାଶି ସହଯୋଗ କଲୁ, ଏବଂ ତାଙ୍କୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଆମେ ଦେଇକି ଯାଉଲୁ। ଦେଖନ୍ତୁ, ଅର୍ଗସ ଟିଭିରୁ ଆମେ ଖବରଟି ପ୍ରସାରଣ ହେଲା ପରେ ଖବର ପାଇଥିଲୁ, ତାପରେ ତାଙ୍କ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିକିରି ବସନ୍ତିଆ ଗ୍ରାମର ତାଙ୍କ ସେ ଯେଉଁ ପୀଡ଼ିତଙ୍କ ଘରକୁ ଆସିଥିଲୁ, ଆଉ ତାଙ୍କର ଅବସ୍ଥା ଭଲ ନାହିଁ, ରୋଜଗାର ମଧ୍ୟ ନାହିଁ, ତାଙ୍କର କାମ ଆଉ କରିପାରୁନାହାନ୍ତି, ତାଙ୍କ ଗୋଡ଼ ମଧ୍ୟ ଅଚଳ, ଏବଂ ପାଖରେ କେହି ନାହାନ୍ତି ସ୍ତ୍ରୀଙ୍କ ବ୍ୟତୀତ। ଆଉ ତେଣୁ ଆମେ ଭାବୁଛେ ସେ ଭୁବନେଶ୍ୱର ଗଲେ ଭଲ ଡାକ୍ତରଙ୍କୁ ଦେଖେଇକି ଭଲ ମେଡ଼ିକାଲ ଦେଖେଇକି ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେବା ଦରକାର ନିହାତି। ତେଣୁ ତାଙ୍କ ସାଙ୍ଗରେ ଜଣେ ସହଯୋଗୀ ଗଲେ ଆମେ ତାକୁ ସେଠି ହେଲ୍ପ କରିବୁ, ଏବଂ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ଆମେ ଯାହା ସାହାଯ୍ୟ କରିବା କଥା କରିବୁ। ଆମେ ଏଇ ଅର୍ଗସ ନ୍ୟୁଜ୍ ଚ୍ୟାନେଲ ତରଫରୁ ଯେଉଁ ପ୍ରସାରିତ ହୋଇଥିଲା ଗୋଟିଏ ନ୍ୟୁଜ୍, ଆମେ ତାହା ଜରିଆରେ ଆମକୁ ସୂଚନା ମିଳିଲା, ତ ଆମେ ଆସି ଏଠାରେ ପହଞ୍ଚିଛୁ। ଏବଂ ଆମ ଟ୍ରଷ୍ଟ ତରଫରୁ, ଯାହା ଅଲ୍ ଇଣ୍ଡିଆ ହେଲ୍ଥ ଆଣ୍ଡ ଏଜୁକେସନାଲ ଟ୍ରଷ୍ଟ ରହିଛି, ଆମର ଏଇ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଗରିବ ଲୋକମାନଙ୍କୁ ସେବା କରିବା,
हेल्थ इश्यू एवं एजुकेशनल इश्यू उपरे आमे काम करूचु। तो आमर बहुत सदस्य माने रहिछन्ती ऑल इंडिया लेवल रे एटा ट्रस्ट रहिछि। तो आमे आम ट्रस्ट तरफ आज आसी बसंतिया पंचायत रे पहुँची आम भाई को किछि हेल्प करिछु। एपरी परिस्थिति रे जदि आपण माने भी बलराम रो परिवार को सहायता रो हाथ बढ़ाइबा पई चाहंती तबे एही मोबाइल नंबर रे जोगाजोग करि परिबे। भंडारी पोखरी रु सत्यजित नायक को रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।